କିନ୍ତୁ ବର୍ତ୍ତମାନ ସ୍ୱାଧୀନ ଆମ ଗାଁ ହେଇନାହିଁ, ସ୍ୱାଧୀନ ହେଇନାହିଁ, କାହିଁକି ସ୍ୱାଧୀନ ନାହିଁ ହେଇନାହିଁ, କାହିଁକି ଏଠି ଆଉ କିଛି ନାହିଁ ଆଉ। ମଉସା ଇଏ ମଉସା କହିଲେ କି ଆମ ଗାଁ ସ୍ୱାଧୀନ ହେଇନି, ରାସ୍ତାଘାଟ ଠିକ ନାହିଁ, ରାସ୍ତା ନାହିଁ, ପାଣି ବି ନାହିଁ, ଆଜି ଗୋଟେ ବୋରିଂ କୂଅ କରିବା ଆସିବ ଗାଡ଼ି ତା ସୁବିଧା ନାହିଁ, ଏଇ ତ ଆପଣ ଦେଖିଲେ ଆସିଲେ ରାସ୍ତା ନାହିଁ, ଏଇ ଯେଉଁ ଧାନ କରିଥିଲେ ପଇସା ସବୁ ମରିଗଲା, ପାଣି କୋଉଠି ଗୋଟେ ଡ୍ୟାମ୍ ରଖିବା, ପାଣି ଟିକେ ମାଡ଼ିବ ଜମି କି ନାହିଁ, ଏ ବହୁତ କଷ୍ଟ ପାଉଛୁ ଆମେ, ଭାର ବୋହିକିରି ଯାଇକିରି ଆଣୁଛୁ, ଏବେ ସିନା ଆସୁଛି ଗାଡ଼ି ଖଣ୍ଡେ ଏଇ 2 ବର୍ଷ ତଳେ, ନାହେଲେ ଖାନାରେ ଭାର ବୋହିବେ ଆମ ଦେହ ଗଲାନି। ଆପଣ କଣ କାମ କରନ୍ତି ଏଠି? ଆପଣ ତ ଯଦି କହିବା କେନ୍ଦୁଝର ଜିଲ୍ଲାରେ ମାଇନିଂସ ଏରିଆ ମାଇନିଂସ ଅଛି, ପିଲା ଯାଇକି ଖଣିରେ କାମ କରୁଥିବେ, ତ ଖଣିରେ ଯୋଉମାନଙ୍କୁ ଆମ ଡିଷ୍ଟ୍ରିକ୍ଟ ଛାଡିକିରି ଅଲଗା ଡିଷ୍ଟ୍ରିକ୍ଟରୁ ଲୋକମାନଙ୍କୁ ନେଇକିରି କାମ କରୁଛି, ଆମ ଡିଷ୍ଟ୍ରିକ୍ଟର ଯେତିକ ଲୋକ କି ଆମ ଗାଁ ପାଖର ଯେତିକ ଲୋକ ସବୁ ଯାଇକିରି ବାହାର କେରଳ ବାଙ୍ଗାଲୋର ଚେନ୍ନାଇ ଏଇଗୁଡ଼ାରେ ଯାଇକି ଦାଦନ ଖଟୁଛନ୍ତି। ମୁଁ ସେ ତମର କି ଦାଦନ ଯାଇଛନ୍ତି? କଣ ହେଇଛି କି ମାନେ ପାଠ ଯେହେତୁ ଏଠି ଅଷ୍ଟମ ସରୀ ଅଛି, ପଢା ସରିଲା ପରେ ଏଠି ତ ରାସ୍ତା ଆଉ ସଂଯୋଗ ନାହିଁ, ମାନେ ଗାଁରୁ 10-12 କିଲୋମିଟର ରାସ୍ତାରେ ଯାଇପାରିବେ କି ଛୁଆମାନେ? ପାଠ ପଢି ପାରୁନାହାନ୍ତି, ବାପା ମା ମାନଙ୍କର ବି ଇନକମ୍ ରହୁନାହିଁ, କ'ଣ କରିବେ? ବାଧ୍ୟ ହେଇକିନା ପିଲାମାନେ ଯାଉଛନ୍ତି କି ଦାଦନ ଖଟିବା ପାଇଁ, ଦାଦନ ଖଟୁଛନ୍ତି, 1-2 ବର୍ଷ ପରେ ପଇସା ଆଣୁଛନ୍ତି, ପଇସା ସରିଯାଉଛି, ପୁଣି ପଳାଉଛନ୍ତି, ଏମିତି ସବୁ ଚାଲିଛି। ମାନେ ଏଇଠୁ ଦାଦନ ଯାଆନ୍ତି, ଏଇଠୁ ଦାଦନ ଅଷ୍ଟମ ପରେ ଯେ ଓଡ଼ିଶାର ଯଦି ପଶ୍ଚିମ ଭାଗ କହିବା ସେଇଠୁ ନୁହେଁ, ଓଡ଼ିଶାର ଯୋଉ ବି ଜାଗା ଯାଆନ୍ତୁ, ଯୋଉ ବି ଗାଁକୁ ଯାଆନ୍ତୁ, ଜଣେ 2 ଜଣ ହଉ ବା 50-100 ଜଣ ହଉ, ନିହାତି ଦାଦନ ଯାଇଥିବେ। ଆଉ ଏଇ ଯୋଉ ରହିଛି କହ୍ନେଇ ଗୋଳା ଗାଁ ରହିଛି, ଏଇ ଗାଁରେ ବି ସେଇ ସମାନ ସ୍ଥିତି, ଏଠିକାର ଲୋକେ ବି ଦାଦନ ଯାଇଛନ୍ତି। ଯଦି ପାଖରେ କହିବା ଖଣି ଇଲାକା ଇଏ, ଏଠି ଲୋକେ ଏଠି କାମ ପାଇପାରିବେ ନିଜର ଯୋଗ୍ୟତା ହିସାବରେ, କିନ୍ତୁ ସେସବୁ ଏଠି କିଛି ବି ନାହିଁ। ଆଉ ବୟସ୍କ ଲୋକମାନଙ୍କ ମୁହଁରୁ ଶୁଣୁଥିଲେ କି ବାପା ଅଜା ଅମଳରୁ ଏ ଗାଁ ଏମିତି ହେଇକି ପଡିଛି, ଆଉ ଆମ ଗାଁ ଆଜି ପର୍ଯ୍ୟନ୍ତ ସ୍ୱାଧୀନ ହେଇନାହିଁ। ସେମାନେ ଏଇଥିପାଇଁ କହୁଛନ୍ତି ଗାଁରେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ମୌଳିକ ସୁବିଧା ରହିଛି ସବୁଥିରୁ ସେମାନେ ବଞ୍ଚିତ ହୋଇଛନ୍ତି, ଯାହାଫଳରେ ସେମାନେ ଗୋଟିଏ କଥା କହୁଛନ୍ତି କି ଆମ ଗାଁ ବୋଧେ ସ୍ୱାଧୀନ ହେଇନାହିଁ। ଆମେ ଆଶା କରିବୁ ଏ ରିପୋର୍ଟକୁ କରେଣ୍ଟ ନା, ଯୋଉଦିନ କରେଣ୍ଟ ଚଳିବ, ଆଲୁଅ ହବ କି ରାସ୍ତାଘାଟ ହବ କି ଟାୱାର ହବ, ସେଇଦିନ ତ ଆମର ସ୍ୱାଧୀନ ହବ ବୋଲି ଆମକୁ ଲାଗିବ। ଆଉ ଯଦି ସେଇଗୁଡ଼ାକୁ ଆମର ଦାବି ପୂରଣ ହବ, ଆମେ ବି ଭୋଟ ଇଲେକ୍ସନ କୁ ଗର୍ଜନ କରିବୁ, ଭୋଟ ଗର୍ଜନ କରିବୁ। ଶୁଣୁଥିଲେ ମଉସାଙ୍କ ମୁହଁରୁ ସିଧା ସିଧା କହିଲେ କି ଯଦି ଏଇ ବର୍ଷ ସୁବିଧା ନ ହଉଛି, ଆଗାମୀ ଦିନରେ ନିର୍ବାଚନରେ ଏହାର ପ୍ରଭାବ ପଡିପାରେ। ତେବେ ଆମେ ଆଶା କରିବୁ ଏ ରିପୋର୍ଟକୁ ଯୋଉମାନେ ଦେଖୁଛନ୍ତି, ନିର୍ବାଚନ କଥା ତ ପରର କଥା, କିନ୍ତୁ ବର୍ତ୍ତମାନ ସମୟରେ ଏମାନଙ୍କୁ ଯୋଉ ମୌଳିକ ସୁବିଧା ଟିକାକ ଅଛି, ସରକାରଙ୍କର ଯାହା ମୌଳିକ ସୁବିଧା ଅଛି ଲୋକଙ୍କୁ ଯୋଗାଇ ଦେବା କଥା, ତାଙ୍କର ହକ୍ ଯୋଉଟା, ତାକୁ ଟିକେ ଅନ୍ତତଃ ଏମାନେ ଦାବି କରିବା ପୂର୍ବରୁ ଟିକେ ଯୋଗାଇ ଦିଅନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।